ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ଏବଂ ପବିତ୍ର ନାମରେ ଆପଣମାନଙ୍କୁ ନମସ୍କାର ଏବଂ ସ୍ୱାଗତ ଜଣାଏ। ବାସ୍ତବରେ ପ୍ରଭୁ ମହାନ ପରମେଶ୍ୱର, ପ୍ରିୟ ପ୍ରଭୁ ଯୀଶୁ ଆମମାନଙ୍କୁ ଆଉ ଗୋଟିଏ ନୂତନ ଦିନ, ନୂତନ ସକାଳ ଦେଖିବାକୁ ଦେଲେ। ଆଜି ଦିନର ସେ ପ୍ରୟୋଜନୀୟ ନିଶ୍ଚୟ ଦେବେ। ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ଅଟନ୍ତି। ଆଜିର ଆତ୍ମିକ ଭୋଜନ ନିମନ୍ତେ ପବିତ୍ର ବାଇବଲରୁ ଆମମାନେ ଯେଉଁ ଅଂଶ ପାଠ କରିବା ତାହା ହେଉଛି ଗୀତ ସଂହିତା 23 ପର୍ବ। ସଦାପ୍ରଭୁ ମୋର ପ୍ରତିପାଳକ, ଦାଉଦଙ୍କର ଗୀତ। ସଦାପ୍ରଭୁ ମୋର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି। ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି। ସେ ଆପଣା ନାମ ସକାଶୁ ଧର୍ମପଥରେ ମୋତେ କଢ଼ାଇ ନିଅନ୍ତି। ଏଣୁ ମୁଁ ମୃତ୍ୟୁ ଛାୟ ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋର ସହବର୍ତ୍ତୀ। ତୁମ୍ଭର ପାଞ୍ଚଣ ଓ ତୁମ୍ଭର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ତୁମ୍ଭେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଉଅଛ। ତୁମ୍ଭେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ। ମୋ ପାନପାତ୍ର ଉଛୁଳି ପଡ଼ୁଅଛି। ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋର ପଶ୍ଚାତଗାମୀ ହେବ। ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଆମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଧନ୍ୟବାଦ।